ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ବାରମ୍ବାର ପରୀକ୍ଷା କରିବାକୁ ଭଲ ପାଆନ୍ତି। ଅନ୍ୟ ଗୋଟିଏ ପ୍ରବାଦଟି ଅଛି, ଦିନେ ଗୋଟିଏ ଝିଅ ପୁଷ୍ପଚୂଡ଼ାରେ ରତ ଥିବା ସମୟରେ ସେ ଗୀତକୁ କିନ୍ତୁ ଗାନ କରୁଥିଲା। ତାର ଅଜ୍ଞାତ ସ୍ତରରେ ଜଗନ୍ନାଥ ତାର ପଦାଙ୍କ ଅନୁସରଣ କରି ତାର ଶ୍ରବଣ କରୁଥିଲେ। ପ୍ରଭୁ ଏଥିରେ ଏଭଳି ମୋହିତ ହୋଇଯାଇଥିଲେ ଯେ ତାଙ୍କ ବସ୍ତ୍ର କଣ୍ଟକ ଆଘାତରେ ଛିନ୍ନ ଛିନ୍ନ ହୋଇଗଲା। ରାଜା ଏହାର କାରଣ ସ୍ୱପ୍ନରେ ଜାଣି ସେ କନ୍ୟାକୁ ଅଣାଇ ପ୍ରତ୍ୟହ ଏହି ମଧୁର ସଙ୍ଗୀତରେ ନିକଟ ଧ୍ୱନି ଜଗନ୍ନାଥଙ୍କୁ ଶୁଣାଇବାରେ ବନ୍ଦୋବସ୍ତ କଲେ। ଏହି ଗୀତ ଗୋବିନ୍ଦର ପୋଥି ଓଡ଼ିଶାର ପୁରା ପଲ୍ଲୀରେ ସମାଦୃତ। ଏହି ପୋଥିରେ କଳାକାରମାନଙ୍କର ନୂତନ ଚିତ୍ରମାନ ମଧ୍ୟ ପ୍ରକାଶ କରି ଶିଳ୍ପ ନୈପୁଣ୍ୟତାର ପରିଚୟ ପ୍ରଦାନ କରିଛନ୍ତି। ଗୀତ ଗୋବିନ୍ଦ ରାଧାକୃଷ୍ଣଙ୍କ ପ୍ରେମର ଗନ୍ତାଘର ଏବଂ ଏହି ପ୍ରେମ ଭକ୍ତିରେ ଯୁଗେ ଯୁଗେ ଜଗନ୍ନାଥଙ୍କ ଭକ୍ତ କାୟ ମନୋବାକ୍ୟରେ ଅନୁଭବ